ନମସ୍କାର ଦର୍ଶକ ବନ୍ଧୁ, ଟକ୍ ୱିଥ୍ ଧର୍ମେନ୍ଦ୍ରର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ପୁଣି ମୁଁ ହାଜର ହେଇଛି ଆପଣମାନଙ୍କ ସାମ୍ନାରେ ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଦର୍ଶକ ବନ୍ଧୁ, ଆଜି ଆପଣ ଯେମିତି ଜାଣିଛନ୍ତି ଯେ ଅପରାହ୍ନ 4ଟା ବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ଏବଂ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କଲେ। ଉଭୟ ଗୋଟିଏ ମୁଦ୍ଦା ଉପରେ ନିଜର ମନ୍ତବ୍ୟ ରଖିଲେ ଯେ କୋରୋନା ସଂକ୍ରମଣ ହାର କମିଛି, କିନ୍ତୁ କୋରୋନା ବର୍ତ୍ତମାନ ମଧ୍ୟ ଦେଶରେ ରହିଛି। ଏହାର ଅର୍ଥ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ଶୀତ ଦିନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। କାହିଁକିନା ଶୀତ ଦିନ ହେବା ପରେ ସଂକ୍ରମଣ ହାର ପୁଣି ବଢ଼ିବ। ଆପଣ ଯେମିତି ଜାଣିଛନ୍ତି, ଗତ ବର୍ଷ ନଭେମ୍ବରରେ ଚୀନରୁ କୋରୋନା ଆରମ୍ଭ ହୋଇଥିଲା। ବର୍ତ୍ତମାନ ମଧ୍ୟ ନଭେମ୍ବର ମାସ ଆସିବାକୁ ଯାଉଛି। ଏହାରି ଭିତରେ ବର୍ଷେ ବିତିଗଲାଣି। ସଂକ୍ରମଣ ହାରରେ ଗତ କିଛି ଦିନ ହେବ ବ୍ରେକ୍ ଲାଗୁଛି। ଉଭୟ ଦେଶ କଥା କହିବି, ରାଜ୍ୟ କଥା କହିବି। ରାଜ୍ୟରେ ଗତ ଏକ ସପ୍ତାହ ବା 3ରୁ 4 ଦିନ ଧରି ସଂକ୍ରମଣ ହାର 2000, 2000। ଆଜି କଥା କହିବି, ଆଜି ତ 1904 ସଂକ୍ରମିତ ଚିହ୍ନଟ ହୋଇଥିଲେ, ମାନେ 2000ରୁ 2500 ଭିତରେ ରହୁଛନ୍ତି। ସେଭଳି ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 50,000 ପାଖାପାଖି ଆସିଗଲାଣି ପର୍ ଡେ ଏବଂ ଯାହା ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ କମିବାରେ ଲାଗୁଛି। ପ୍ରଥମେ 1000ରୁ ନାମ କମିବା ନାମ ନେଉନଥିଲା ବେଳେ ବର୍ତ୍ତମାନ 500, 550 ଏଇଭଳି ଭାବରେ ଦେଶରେ ମୃତ୍ୟୁ ହେଉଛି। ରାଜ୍ୟରେ ମଧ୍ୟ ମୃତ୍ୟୁ ହାରରେ ବ୍ରେକ୍ ଲାଗିନାହିଁ କହିବି, ସେଇ 15, 16 ପ୍ରତ୍ୟେକ ଦିନ ମୃତ୍ୟୁ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସମୟ ଆସିଛି ଆମେ ଯେ କୋରୋନାର ସଂକ୍ରମଣ ହାର କମୁଛି ବୋଲି ଆମେ ନିଜକୁ ନେଗ୍ଲେକ୍ଟ କରିବା ନାହିଁ। ଆମେ ନିଜକୁ ସୁରକ୍ଷିତ ରଖିବା, ଆମ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା। କାରଣ କୋରୋନା କେତେବେଳେ କିଛି କରିଦେଇପାରେ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ଆମେ ଦେଖିଛେ, ଅନେକ ଜଣ ନିଜର ଖାମଖିଆଲିପଣ ଯୋଗୁଁ ନିଜ ଜୀବନ ହରାଇ ସାରିଛନ୍ତି ଏଇ କୋରୋନା ଯୋଗୁଁ। ସମସ୍ତେ ସେଇ ଦୁଇ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଗୋଟିଏ ହିଁ ବାର୍ତ୍ତା ଦେଲେ ଯେ କୋରୋନାକୁ ଆମେ ଖାମଖିଆଲି ଭାବେ ନେବା ଉଚିତ ନୁହେଁ। ସଂକ୍ରମଣ ହାର କମିଛି, କିନ୍ତୁ ଆମେ ନିଜକୁ ଆହୁରି ଅଧିକ ସଚେତନ କରିବା। ଯେଉଁଭଳି ଭାବେ ପୂର୍ବରୁ ମାସ୍କ ପିନ୍ଧୁଥିଲେ, ସାନିଟାଇଜର ୟୁଜ୍ କରୁଥିଲେ, ସାମାଜିକ ଦୂରତା ରକ୍ଷା କରୁଥିଲେ, ସେଇଭଳି ବର୍ତ୍ତମାନ ମଧ୍ୟ ଜାରି ରଖିବା। ଗୋଟେ କଥା ଆମେ ଏହାରି ଭିତରେ ଏତିକି ଜାଣିଗଲେ ବା କୋରୋନା ଆମକୁ ଏଇଆ ଶିକ୍ଷା ଦେଲା ଯେ ଆମେ ସବୁବେଳେ ପୂର୍ବ ପ୍ରସ୍ତୁତି କରିବା ଦରକାର। ଆପଣ ପୂର୍ବ ପ୍ରସ୍ତୁତି ଯଦି ନ କରିଥିବେ, ତାହେଲେ କ'ଣ ଘଟିବ ତା'ର କିଛି ଠିକ୍ ଠିକଣା ନାହିଁ। ଅନେକ କ୍ଷେତ୍ରରେ ଦେଖାଯାଏ ପୂର୍ବ ପ୍ରସ୍ତୁତି କାମ ଆସେନି, କିନ୍ତୁ ଏଇଆ ଭାବିବା ଭୁଲ ଯେ ପୂର୍ବ ପ୍ରସ୍ତୁତି କରିବା ଉଚିତ ନୁହେଁ। ଯଦି ଦେଶ ପୂର୍ବ ପ୍ରସ୍ତୁତି ନ କରିଥାନ୍ତା ବା ରାଜ୍ୟ ସରକାର ପୂର୍ବ ପ୍ରସ୍ତୁତି ନ କରିଥାନ୍ତେ, ତାହେଲେ ଆମେ ଆମେରିକା, ଇଟାଲୀ, ଚାଇନା ଭଳି ସ୍ଥିତିର ମଧ୍ୟ ସାମ୍ନା କରିଥାନ୍ତେ। କାରଣ ସେମାନେ କୋରୋନାକୁ ଏତେ ଭଲ ଭାବରେ ହ୍ୟାଣ୍ଡେଲ୍ ନ କରିପାରିବା ଯୋଗୁଁ ସେଠି ମୃତ୍ୟୁ, ଆମେରିକାରେ ମୃତ୍ୟୁ ସଂଖ୍ୟା 2 ଲକ୍ଷ ପାର କରିଗଲା। ଚାଇନା ତଥ୍ୟ ଦେଲା ନାହିଁ, ସେଇ କିଛି ଦିନ ପରେ ପର୍ଯ୍ୟନ୍ତ ତଥ୍ୟ ପରେ ସେ ତଥ୍ୟ ଦେଲା ନାହିଁ। ଇଟାଲୀର ଅବସ୍ଥା ସେଇଆ। ତ ଆପଣମାନେ ନିଜକୁ ଅଧିକ କ୍ରିୟାଶୀଳ କରନ୍ତୁ। ଆପଣମାନେ ଶୀତ ଦିନ ଆସୁଛି, ନିଜ ବଡି ପାଇଁ ଆଉ ଟିକେ ସମୟ ଦିଅନ୍ତୁ, ନିଜକୁ ଆହୁରି ଷ୍ଟ୍ରଙ୍ଗ କରାନ୍ତୁ, ଆପଣଙ୍କ ଇମ୍ୟୁନି ସିଷ୍ଟମ୍ ବନାନ୍ତୁ। ତ ଆଉ ଗୋଟେ କଥା ଉପରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ବାୟୁରେ ସ୍ଥିତି ଖରାପ ହେଉଛି। ଆମେ ମାସ୍କ ବ୍ୟବହାର କରୁଛେ, ବାୟୁର ଗୁଣବତ୍ତା ଧୀରେ ଧୀରେ କମୁଛି। ଲକଡାଉନ୍ ସମୟରେ ବାୟୁର ଗୁଣବତ୍ତା ବହୁତ ଶୁଦ୍ଧ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଉତ୍ତର ଭାରତ କଥା କହିବି ଯେ ପରାଲି ଜଳାଇବା ଯୋଗୁଁ ଧୀରେ ଧୀରେ ଦିଲ୍ଲୀର ବାୟୁରେ ମଧ୍ୟ ପରିବର୍ତ୍ତନ ଆସୁଛି। ଦିନକୁ ଦିନ ଏକ୍ୟୁଆଇ ସ୍ତର ମଧ୍ୟ ବିଗିଡ଼ିବାରେ ଲାଗୁଛି। ତ ଆପଣମାନେ ଏବେ ନିଜକୁ ଅଧିକ କ୍ରିୟାଶୀଳ କରାନ୍ତୁ, ଅଧିକ ଭାବରେ ମାସ୍କ ପିନ୍ଧନ୍ତୁ, କାରଣ ଏହି ବାୟୁ ଆପଣଙ୍କ ଶରୀର ଭିତରକୁ ଯିବା ଦ୍ୱାରା ଆପଣ ଅସୁସ୍ଥ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବରର ବିଶ୍ଳେଷଣ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆଜି ପାଇଁ ସମୟ ହୋଇଛି, ମୋତେ ବିଦାୟ ଦିଅନ୍ତୁ। ରହୁଛି।